ବିଶ୍ୱକର୍ମା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାରକାର ନିର୍ମାଣ କରିଥିଲେ, ଗୋଟେ ସୁନାର ସହର ଯାହା ପାଣିରେ ବୁଡ଼ିକି ଆଉ ଥରେ ଉଠିବାର କ୍ଷମତା ରଖୁଥିଲା। ଆଜି ହେଉଛି ବିଶ୍ୱକର୍ମା ପୂଜା। ପୁରା ବ୍ରହ୍ମାଣ୍ଡର ଡିଭାଇନ୍ ଇଞ୍ଜିନିୟରଙ୍କୁ ଆଜି ଆମେ ସେଲିବ୍ରେଟ୍ କରୁଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଜୀବନର ଆଉ କିଛି ରହସ୍ୟମୟ କାହାଣୀ। ପାଣ୍ଡବମାନେ ଯେତେବେଳେ ରାଜ୍ୟ ନିର୍ମାଣ କରୁଥିଲେ, ସେତେବେଳେ ବିଶ୍ୱକର୍ମା ବନେଇଥିଲେ ଇନ୍ଦ୍ରପ୍ରସ୍ଥ ଏବଂ ତା ଭିତରେ ଥିଲା ଗୋଟେ ମାୟାବୀ ପ୍ରାସାଦ ବା ପ୍ୟାଲେସ୍, ଯାହା ଭିତରେ ଥିଲା ଇନଭିଜିବଲ୍ ପୁଲ୍ ବା ଅଦୃଶ୍ୟ ପୋଖରୀ ଏବଂ ତା ସହିତ ଥିଲା ପାଣି ପରି ଦିଶୁଥିବା କ୍ରିଷ୍ଟାଲ ଫ୍ଲୋରିଂ, ଯାହା ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଭ୍ରମରେ ପକାଇ ଦେଇଥିଲା। ବିଶ୍ୱକର୍ମାଙ୍କର ପୁଷ୍ପକ ବିମାନ ମତେ ସବୁଠୁ ଆଶ୍ଚର୍ଯ୍ୟ କରେ। ଗୋଟେ ଉଡୁଥିବା ରଥ, ଯାହା ଆପଣଙ୍କର ମନକୁ ପଢି ଆପଣଙ୍କୁ ସେଇ ସ୍ଥାନକୁ ନେଇଯାଇ ପାରୁଥିଲା। ଥରେ ଭାବି ଦେଖନ୍ତୁ, ହଜାର ହଜାର ବର୍ଷ ପୂର୍ବରୁ ଅଟୋ ପାଇଲଟ ଟେକ୍ନୋଲୋଜି। ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଯାହା କେବେ ବି ତାର ଟାର୍ଗେଟ ମିସ୍ କରୁନଥିଲା। ଶିବଙ୍କର ତ୍ରିଶୂଳ, ଯାହା କିଛି ବି ବନେଇ ପାରୁଥିଲା ଏବଂ କାହାକୁ ବି ନଷ୍ଟ କରିପାରୁଥିଲା। ଏବଂ ତାପରେ ଇନ୍ଦ୍ରଙ୍କର ବଜ୍ର, ଯାହା ବିଜୁଳିକୁ ମଧ୍ୟ ନିୟନ୍ତ୍ରଣ କରିପାରୁଥିଲା। ଏ ସବୁ ଅସ୍ତ୍ରର ରଚୟିତା ଥିଲେ ପ୍ରଭୁ ବିଶ୍ୱକର୍ମା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।